ମାନେଶ୍ୱର ବ୍ଲକ ଅନ୍ତର୍ଗତ ଡକରା ପଞ୍ଚାୟତର ସୁବର୍ଣ୍ଣପୁର ଠାରେ ଝାଡେଶ୍ୱରୀ କ୍ଲବ ଆନୁକୂଲ୍ୟରେ ଏକ ଦିବସୀୟ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ 8ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚଟି ଆମକୁନି ଏବଂ କେଶାପାଲି ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମକୁନି ଦଳ 10 ରନରେ ବିଜୟୀ ହୋଇଥିଲା। ଏହାର ଉଦ୍ଯାପନୀ ତଥା ପୁରସ୍କାର ବିତରଣୀ ସମାରୋହରେ ମୁଖ୍ୟ ଅତିଥି ଭାବେ ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ମନୋଜ ମହାପାତ୍ର ଯୋଗଦାନ କରି ଟ୍ରଫି ପ୍ରଦାନ କରି ପୁରସ୍କାର ପ୍ରଦାନ କରିଥିଲେ। ଏଥିରେ ଉପବିଜେତା ତଥା ଅନ୍ୟାନ୍ୟ ଟ୍ରଫିକୁ ଲକ୍ଷ୍ମଣ ପ୍ରଧାନ, ଭକ୍ତ ସାହୁ, ଗୌରବ ବେହେରା, ବିପିନ ନାୟକ, ମାନୁ ବେହେରା, ପରାଗ ମହନ୍ତ, ଦିଲ୍ଲୀପ ସାହୁ, ମାନସ ବେହେରା, ଗଣେଶ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ପ୍ରଦାନ କରିଥିଲେ।